ପବ୍ଲିକ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଫ୍ରେଣ୍ଡସିପ୍ ଡେ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ପବ୍ଲିକ୍, ଆଜିର ଭିଡ଼ିଓଟି ଫ୍ରେଣ୍ଡସିପ୍ ଡେ ପାଇଁ। ଦେଖ, ଆମେ ଯେତେବେଳେ ଛୋଟବେଳେ ଥାଏ, ସେତେବେଳେ ଆମେ ସାଙ୍ଗସାଥିମାନଙ୍କ ସହିତ କେତେ ମିଶିଥାଏ। କିନ୍ତୁ ସମୟ ଏମିତି ଆସିଥାଏ, ଆଜି ସେଇ ସାଙ୍ଗସାଥୀଙ୍କ ଦେଖା ନଥାଏ କି ତାଙ୍କ ସହ ମିଳାମିଶା ନଥାଏ। ଜୀବନ ସହିତ ସମୟ ବଦଳିଯାଏ, ସମୟ ସହିତ ଜୀବନ ବଦଳିଯାଏ। ସାଙ୍ଗମାନଙ୍କ ସହିତ ସମୟ ବଦଳେ ନାହିଁ, କେବଳ ସାଙ୍ଗମାନେ ହିଁ ସମୟ ସହିତ ବଦଳି ଯାଆନ୍ତି। ତ ଏଇ କଥାଟା କ'ଣ ପାଇଁ ପବ୍ଲିକ୍ କହିଲି? ତୁମେ ଭାବ, ଯେତେବେଳେ ଆମେ ଛୋଟ ଥିଲୁ, ସାଙ୍ଗସାଥିମାନଙ୍କ ସହିତ କେତେ ହସ ମଜା, କେତେ ଖୁସି ହାସି। ଗୋଟେ ବଦମାସି କଲେ ବି ସାଥି ହେଇକି, ମାଡ଼ ଖାଇଲେ ବି ସାଥି ହେଇ, ସ୍କୁଲ ଗଲେ ବି ସାଥି ହେଇ ଯାଉଥାଏ। ଗୋଟେ କିଛି ଭୁଲ କାମ କଲେ ବି ସାଥି ହେଇକି କରିଥାଏ। ସେଟା ଗୋଟେ ବହୁତ ଖୁସିର ଦିନ ଥିଲା। କିନ୍ତୁ ବର୍ତ୍ତମାନ ଏମିତି ସମୟ ଆସିଯାଇଛି, ସେ ସମୟକୁ କେବେ ଆଉ ଫେରି ଆସିହେବନି। ଏବେ ବର୍ତ୍ତମାନ ଡିଜିଟାଲ ଟାଇମ୍ରେ ଏମିତି ହେଇଯାଇଛି, ଗୋଟେ ସାଙ୍ଗକୁ ଦେଖା କରିବା ପାଇଁ ବି କାହା ପାଖରେ ଟାଇମ୍ ନାହିଁ। ଡିଜିଟାଲ ଇଣ୍ଡିଆ, ଯଦି କେତେବେଳେ ଦେଖା ହେଉଥିବ, ସେ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ହ୍ୟାଲୋ, ହାଇ, କେମିତି ଅଛ। ଆମେମାନେ ହିଁ ନିଜ ନିଜକୁ ଚେଞ୍ଜ କରିଦେଉଛେ, କାହିଁକିନା ଆମକୁ ଏମିତି କରିବାର ଅଛି କି ଯେଉଁ ପିଲାଦିନରେ ଆମେ ସାଙ୍ଗସାଥି ହେଇକି ମିଶୁଥାଏ, ଏ ଟାଇମ୍ରେ ବି କରିହେବ। ଯଦି ଆମେ ଫେସବୁକ୍ ହ୍ୱାଟ୍ସଆପ୍ରେ ଚାଟ୍ ନ କରିକି ଆମେ ଏମିତି ଛୁଟି ନେଇକି ସାଙ୍ଗମାନଙ୍କ ସହିତ ୱିକେଣ୍ଡରେ ବୁଲିପାରିବା, କଥାବାର୍ତ୍ତା ମିଳାମିଶା କରିହେବ ଯଦି ମୋବାଇଲ ଛାଡ଼ିକି। ଆଉ ଯଦି ଏସବୁ ନ କରିକି କେବଳ ହ୍ୱାଟ୍ସଆପ୍ରେ ହାଇ ଲେଖିଦେବ ଆଉ ଫ୍ରେଣ୍ଡସିପ୍ ଡେ ଦିନ ୱିଶ୍ କରିଦେଲେ ହୁଏନି। କଥାରେ ଅଛି, ଖୁସି ବେଳେ ତ ଶତ୍ରୁ ବି ଆସି ସାଥ ଦେଇଥାଏ, କିନ୍ତୁ ଦୁଃଖ ବେଳେ ଯିଏ ସାଥ ଦେଇଥାଏ, ସିଏ ହେଲା ପ୍ରକୃତର ବନ୍ଧୁ ହେଇଥାଏ। କେବଳ ପେକ୍ ଗଡ଼ିଲା ବେଳେ ସାଥ ଦେଲେ ହେବନି। ଜଣଙ୍କର ପ୍ରୋବ୍ଲେମରେ ଯଦି ଜଣେ ଛିଡ଼ା ହେଇପାରୁଥିବ, ତାର ଦୁଃଖରେ ଯଦି ଛିଡ଼ା ହେଇପାରୁଥିବ, ସେଇଟା କୁହାଯାଏ ପ୍ରକୃତର ବନ୍ଧୁ। ଆଉ ଯେଉଁ ବନ୍ଧୁତାରେ ସ୍ୱାର୍ଥ ଥିବ, ସେ ବନ୍ଧୁତା ରୁହେନି, ସେଟା ଠିକ୍ ବନ୍ଧୁତା ନୁହେଁ। ବନ୍ଧୁତାରେ କେବେ ବି ସ୍ୱାର୍ଥ ନଥାଏ। ଯେଉଁଠି ସ୍ୱାର୍ଥ ଆସିଗଲା, ସେଠି ବନ୍ଧୁତା ରହିଲାନି। ତ ପବ୍ଲିକ୍, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଦେଖ, ଯିଏ ଯେଉଁଠି ରହୁଛ ନା ରୁହ କାହିଁକି, ଏମିତି କେବେ ଗୋଟେ ସମୟ ବାହାର କର, ଯାହାକି ସାଙ୍ଗମାନଙ୍କ ସହିତ ସେଇ ପୁରୁଣା ସମୟ ବିତେଇ ହେବ। କେବଳ ହ୍ୱାଟ୍ସଆପ୍ ଫେସବୁକ୍ରେ ଦେଖା ହେଲେ ହୁଏନି। ଗୋଟେ ସାଙ୍ଗମାନଙ୍କ ସହିତ ସାଥିରେ ବସିକି କଥାବାର୍ତ୍ତା ହେବା, ସେଟା କେତେ ଖୁସି କଥା। ସେସବୁ ପାଇବା ପାଇଁ ହେଲେ ପ୍ରଥମେ ଆମେ ନିଜକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଆମେ ନିଜକୁ ଚେଞ୍ଜ ନ କରିପାରିବା, ସବୁବେଳେ ବ୍ୟସ୍ତ ଭିତରେ ରହିଯିବା, ସେଇ ହ୍ୱାଟ୍ସଆପ୍ ଫେସବୁକ୍ରେ ଲାଗି ରହିବା, ତାହେଲେ ସେ ବନ୍ଧୁର ଭ୍ୟାଲ୍ୟୁ ରହିବନି। ଗୋଟେ କଥା ପବ୍ଲିକ୍ ଭାବ, ଯେତେବେଳେ ଆମ ସାଙ୍ଗ କାହାର ବ୍ରେକଅପ୍ ହେଇଥାଏ, ଯେତେବେଳେ ଆମ ସାଙ୍ଗ କାନ୍ଦୁଥାଏ କି ମନେ ମନେ ଭାବୁଥାଏ ଯେ ମୁଁ ଆତ୍ମହତ୍ୟା କରିଦେମି, ଏଟା କରିଦେମି, ସେଟା କରିଦେମି, ସେତେବେଳେ ହିଁ ଆମ ସାଙ୍ଗମାନେ ହିଁ ସେମାନଙ୍କୁ ବୁଝେଇଥାଏ, "ଭାଇ, କ'ଣ ବେଶୀ ଗୋଟେ ଝିଅ ପାଇଁ ତୁ ସୁଇସାଇଡ଼୍ କରିଦେବୁ? ହାଁ, ସିଏ କ'ଣ ଅପ୍ସରା କ'ଣ? ତାଠୁ ଭଲ ମିଳିବ, ଚ ପେଗଡ଼ା ଗୋଟେ।" ଏମିତି ତାକୁ ବୁଝେଇଥାଉ। କେବଳ ସାଙ୍ଗମାନେ ବି ଏଇ କଥା କହିପାରିବେ, ଆଉ କେହି ବି ନୁହେଁ। ଜଣଙ୍କ ମନ ଦୁଃଖ ଅଛି, ସେଇ ସାଙ୍ଗ ହିଁ ତା ମନ ଖୁସି କରିପାରିବ। ତେଣୁ ବନ୍ଧୁତାକୁ ଚିହ୍ନ, ସମୟ ସହିତ କେବେ ବି ନିଜକୁ ବଦଳାଅନି ୟାର। ବହୁତ ଦୁଃଖ ଲାଗେ ସେଇ ପୁରୁଣା କଥା ଭାବିଲେ। ତ ପବ୍ଲିକ୍, ଆଜି ପାଇଁ ଏତିକି। Wish you happy Friendship Day. Jay Hind, Vande Mataram.